ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ କିଛି କୁଇଜ୍ ଜାଣିବା। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତରଟି ହେଉଛି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତରେ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର ହେଉଛି 1925 ମସିହା ଜାନୁଆରୀ 26 ତାରିଖ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ଜାତୀୟ ପତାକାର ନାଁ କଣ? ଉତ୍ତରଟି ହେଉଛି ତ୍ରିରଙ୍ଗା ପତାକା। ଭାରତର ଜାତୀୟ ସଙ୍ଗୀତର ନାମ କଣ? ଉତ୍ତରଟି ହେଉଛି ଜନଗଣ ମନ। ସ୍ୱାଧୀନତା ପରେ ପ୍ରଥମେ ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚିଥିଲେ? ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ କିଏ ଲେଖିଥିଲେ? ଉତ୍ତରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଦାଣ୍ଡି ଯାତ୍ରା କିଏ କରିଥିଲେ? ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ଫାଦର ଅଫ୍ ନେସନ କାହାକୁ କୁହାଯାଏ? ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ଭାରତରେ ଜାତୀୟ ପତାକା କିଏ ତିଆରି କରିଥିଲେ? ଉତ୍ତର ହେଉଛି ପିଙ୍ଗଳି ଭେଙ୍କୈୟା। ଜାତୀୟ ପତାକା ଉପରି ଭାଗରେ କେଉଁ ରଙ୍ଗ ରହିଛି? ଉତ୍ତର ହେଉଛି କମଳା ରଙ୍ଗ। ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତରଟି ହେଉଛି ସତ୍ୟ ଆଉ ଶାନ୍ତିର। ଜାତୀୟ ପତାକାରେ ଥିବା କମଳା ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତରଟି ହେଉଛି ସାହସ ଓ ତ୍ୟାଗର। ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତରଟି ହେଉଛି ବିଶ୍ୱାସ ଓ ସମୃଦ୍ଧିର। ଅଶୋକ ଚକ୍ରରେ ଥିବା 24 ଘର କାହାର ପ୍ରତୀକ ଅଟେ? ଉତ୍ତରଟି ହେଉଛି 24 ସଦ୍ଗୁଣର।